ସେ ଜିରିହୋର ନିକଟବର୍ତ୍ତୀ ହେଉଥିବା ସମୟରେ ଜଣେ ଅନ୍ଧ ବାଟ ପାଖରେ ବସି ଭିକ ମାଗୁଥିଲା। ସେ ଲୋକମାନଙ୍କ ଯାଉଥିବାର ଶବ୍ଦ ଶୁଣି କଥା କ'ଣ ବୋଲି ପଚାରିବାକୁ ଲାଗିଲା। ସେମାନେ ତାହାକୁ କହିଲେ, ନାଜରିତୀୟ ଯୀଶୁ ଏହି ବାଟ ଦେଇ ଯାଉଛନ୍ତି। ସେଥିରେ ସେ ଉଚ୍ଚ ସ୍ୱରରେ କହିଲେ, ହେ ଯୀଶୁ, ଦାଉଦଙ୍କ ସନ୍ତାନ, ମୋତେ ଦୟା କରନ୍ତୁ। ମାତ୍ର ଆଗରେ ଯାଉଥିବା ଲୋକମାନେ ତାହାକୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ। କିନ୍ତୁ ସେ ଆହୁରି ଅଧିକ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦଙ୍କ ସନ୍ତାନ, ମୋତେ ଦୟା କରନ୍ତୁ। ସେଥିରେ ଯୀଶୁ ଠିଆ ହୋଇ ଅନ୍ଧକୁ ଆପଣା ନିକଟକୁ ଆଣିବା ପାଇଁ ଆଦେଶ ଦେଲେ। ଯେତେବେଳେ ଅନ୍ଧଟି ପାଖକୁ ଆସିଲା, ଯୀଶୁ ତାହାଙ୍କୁ ପଚାରିଲେ, ମୁଁ ତୁମ୍ଭ ପାଇଁ କ'ଣ କରିବି ବୋଲି ତୁମେ ଇଚ୍ଛା କରୁଅଛ? ଅନ୍ଧ କହିଲା, ହେ ପ୍ରଭୁ, ମୁଁ ଯେପରି ଦେଖିପାରିବି। ଯୀଶୁ ତାହାକୁ କହିଲେ, ଦୃଷ୍ଟି ପାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ସେହି କ୍ଷଣ ସେ ଦେଖିପାରିଲେ ଏବଂ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ ତାହାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ ଏବଂ ଲୋକ ସମସ୍ତେ ତାହା ଦେଖି ଈଶ୍ୱରଙ୍କ ପ୍ରଶଂସା କଲେ। ଲୁକ ଲିଖିତ ସୁସମାଚାର 18 ଅଧ୍ୟାୟ ତାର 35ରୁ 43 ପର୍ଯ୍ୟନ୍ତ। ପ୍ରେଜ୍ ଦ ଲର୍ଡ। ମୁଁ ବ୍ରଦର ପ୍ରଦୀପ୍ତ ବଳିଆର ସିଂ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସଚ୍ଚି କାହାଣୀ ଯୀଶୁଙ୍କ ନାମରେ ସ୍ୱାଗତ କରେ। ଯୀଶୁ ଜେରୁସାଲେମ ନିକଟକୁ ଆସୁଥିଲେ। ସେମାନେ ଜିରିହୋରେ ପହଞ୍ଚିବା ବେଳକୁ ବହୁ ଲୋକ ତାଙ୍କ ଶିଷ୍ୟମାନଙ୍କ ସହିତ ଯୋଗ ଦେଇଥିଲେ। ସହରରେ ଏପରି ଉତ୍ସାହିତ ଜନତାଙ୍କୁ ଦେଖିବା ନିଶ୍ଚିତ ଭାବରେ ଏକ ନିଆରା ଦୃଶ୍ୟ ଥିଲା। ବାର୍ଟିମୟ ନାମକ ଜଣେ ଅନ୍ଧ ଭିକାରୀ ଅର୍ଥାତ୍ ତିମାଇର ପୁଅ ରାସ୍ତା କଡ଼ରେ ବସିଥିଲା। ଜନତା ଆସୁଥିବାର ଶୁଣି ସେ ସେମାନଙ୍କୁ ପଚାରିଲେ, ସତ କ'ଣ? ସେମାନେ ତାହାଙ୍କୁ କହିଲେ ଯେ ଯୀଶୁ ଜଣେ ନାଜରିତୀୟ। ଯେତେବେଳେ ସେ ଶୁଣିଲେ ଯେ ଏହା ନାଜରିତର ଯୀଶୁ, ସେତେବେଳେ ସେ ଉଚ୍ଚ ସ୍ୱରରେ ଚିତ୍କାର କରିବାକୁ ଲାଗିଲେ, ଦାଉଦଙ୍କ ପୁତ୍ର ଯୀଶୁ, ମୋତେ ଦୟା କର, ମୋତେ ଦୟା କର। ମୋର ପ୍ରିୟମାନେ, ତାର ଚିତ୍କାରକୁ ଟିକେ କଳ୍ପନା କରି ଦେଖନ୍ତୁ। ଅନେକ ଲୋକ ତାକୁ ଗାଳି ଗୁଲଜ କରି ଚୁପ୍ ରହିବାକୁ କହିଥିଲେ, କିନ୍ତୁ ସେ ଆହୁରି ଜୋରରେ ଚିତ୍କାର କରି କହିଲା, ଦାଉଦଙ୍କ ପୁତ୍ର, ମୋତେ ଦୟା କର, ମୋତେ ଦୟା କର। ତାପରେ ଯୀଶୁ ଅଟକି ଗଲେ ଏବଂ କହିଲେ, ତାଙ୍କୁ ମୋ ପାଖକୁ ଆଣ। ବାସ୍ତବରେ ସେହି ଦିନ ବାର୍ଟିମାଇ ପାଇଁ ଏକ ମହା ଆନନ୍ଦର ବିଷୟ ଥିଲା, ଯାହା ତାର ଜୀବନର ସବୁଠାରୁ ବହୁମୂଲ୍ୟ ଦିନ ଅଟେ। କେବେ ଚିନ୍ତା କରି ଦେଖିଛନ୍ତି କି ସେହି ମୁହୂର୍ତ୍ତରେ ସେ କ'ଣ ଭାବୁଥିବ? ତାଙ୍କୁ କି ପ୍ରକାର ମେହସୁସ ହେଉଥିବ? ଯେତେବେଳେ ତାଙ୍କୁ ଯୀଶୁ ଡାକୁଛନ୍ତି, ସେମାନେ ଅନ୍ଧକୁ ଡାକିଲେ ଏବଂ କହିଲେ, ସାହସ ଧର, ଠିଆ ହୁଅ, ସେ ତୁମକୁ ଡାକୁଅଛନ୍ତି। ତାହା ଶୁଣି ସେ ନିଜ କୋଟ୍ ଫିଙ୍ଗି ଡେଇଁ ପଡ଼ି ଯୀଶୁଙ୍କ ପାଖକୁ ଆସିଲେ। ତାପରେ ଯୀଶୁ ତାହାଙ୍କୁ କହିଲେ, ତୁମେ କ'ଣ କରିବାକୁ ମୋ ଦେଇ ଚାହୁଁଛ? ସେହି ଲୋକ ଆଉ କ'ଣ ବା କହିଥାନ୍ତା? ସେ କହିଲା, ରେବି, ମୁଁ ଦେଖିବାକୁ ଚାହେଁ। ବାସ୍ତବରେ ଜଣେ ଅନ୍ଧ ପାଇଁ ସବୁଠାରୁ ଗୁରୁତ୍ୱ ଓ ମୁଖ୍ୟ ବିଷୟ ତାହା ହିଁ ଅଟେ, ଯାହା ସେ ଖୋଜୁଥିଲା, ସେହି ଦୃଷ୍ଟି। ତାପରେ ଯୀଶୁ କହିଲେ, ଯାଅ, କାରଣ ତୁମର ବିଶ୍ୱାସ ଦ୍ୱାରା ତୁମେ ପରିତ୍ରାଣ ପାଇଛ। ଯୀଶୁଙ୍କ କହିବା ମାତ୍ରେ ବାର୍ଟିମୟ ତୁରନ୍ତ ଦେଖିବା ଆରମ୍ଭ କଲେ। ଜ୍ୟୋତିଙ୍କୁ ଦେଖି ସେ କିପରି ଅନୁଭବ କଲେ କଳ୍ପନା କରନ୍ତୁ। କିନ୍ତୁ ଏହା କେବଳ ଆରୋଗ୍ୟ ନୁହେଁ, ଯୀଶୁଙ୍କ ଉପରେ ତାଙ୍କର ବିଶ୍ୱାସ ହିଁ ସବୁଠାରୁ ବଡ଼ ଆରୋଗ୍ୟ ଆଣିଥିଲା। ସେ ପରିତ୍ରାଣ ପାଇଲା, ସେ ଏକ ନୂତନ ଜୀବନ ପାଇଲା। ଆଶ୍ଚର୍ଯ୍ୟର କଥା, ସେ କେବେ ଚିନ୍ତା କରିବି ନଥିବ ଯାହା ତା ପ୍ରତି ଘଟିଲା। ଚକ୍ଷୁ ତ ପାଇଲା ସତ କଥା, ତା ସହିତ ପରିତ୍ରାଣ ମଧ୍ୟ ସେ ପାଇଲା। ଯୀଶୁ ଜନତାଙ୍କ ସହିତ ଆଗକୁ ଯାଉଥିବା ବେଳେ ବାର୍ଟିମୟ ମଧ୍ୟ ତାହାଙ୍କୁ ଅନୁସରଣ କରି ଈଶ୍ୱରଙ୍କୁ ଗୌରବାନ୍ୱିତ କଲେ।
ଯେତେବେଳେ ଲୋକମାନେ ବାର୍ଟିମେୟର ଆନନ୍ଦ ଦେଖିଲେ ସେମାନେ ବହୁତ ଆଶ୍ଚର୍ଯ୍ୟ ହୋଇ ଈଶ୍ୱରଙ୍କୁ ଗୌରବ ଦେବା ଆରମ୍ଭ କଲେ। ସେହି ସମୟ ପାଇଁ ଯୀଶୁଙ୍କ ନିମନ୍ତେ ଏକ କଷ୍ଟକର ସମୟ ଥିଲା। ଯୀଶୁଙ୍କ ସେହି ଦିନ ପାଖେଇ ଆସୁଥିଲା ଯେତେବେଳେ ଯୀଶୁ ତାଙ୍କ ଦୁଃଖକୁ ମନେ ପକାଇଲେ। ସେ ଅନ୍ୟମାନଙ୍କ ପ୍ରତି ଦୟା ଅନୁଭବ କଲେ। ଜନତା ଜିହ୍ୱ ଛାଡ଼ି ଅନ୍ୟ ପାର୍ଶ୍ୱକୁ ଗଲେ। ଏହି ଶବ୍ଦଟି କିପରି ଥିଲା ଦେଖିବା ପାଇଁ ସହରର ସମସ୍ତେ ନିଶ୍ଚୟ ଅଟକି ଯାଇଥିଲେ। ଅନେକ ଦିନ ଧରି ସେମାନେ ଖ୍ରୀଷ୍ଟଙ୍କ ଆଗମନ ବିଷୟରେ ଶୁଣୁଥିଲେ। ସେ ସେହି ଖ୍ରୀଷ୍ଟ ବୋଲି ଜାଣି କି ସୁନ୍ଦର ସେହି ଦୃଶ୍ୟ ହୋଇଥିବ, ନୁହଁ କି? ଯିଏ ସୃଷ୍ଟିକର୍ତ୍ତା ସେମାନଙ୍କ ସହିତ ରହିବ। କେଡ଼େ ଭାଗ୍ୟବାନ ସେହି ଲୋକମାନେ ସ୍ୱୟଂ ପ୍ରଭୁଙ୍କ ନିକଟରେ ଥିଲେ ଏବଂ ସେମାନଙ୍କ ଠାରୁ ମଧ୍ୟ ଭାଗ୍ୟବାନ ଯିଏ ସେହି ସମୟରେ ପରିତ୍ରାଣ ପାଇଥିଲା, ନୁହଁ କି? ମୋର ପ୍ରିୟମାନେ, ଏହି କାହାଣୀରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟମାନ ରହିଛି। ଆସନ୍ତୁ ଦେଖିବା। ତାହା ହେଲା ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ, ବାର୍ଟିମେୟ ଅନ୍ଧଙ୍କର ବିଶ୍ୱାସ ଦ୍ୱାରା ପରିତ୍ରାଣ ଓ ସୁସ୍ଥତା, ପରିତ୍ରାଣ ପାଇଁ ପ୍ରଭୁଙ୍କର ଗୌରବ ଓ ପ୍ରଶଂସା ଏବଂ ବାର୍ଟିମେୟଙ୍କୁ ଦେଖି ଲୋକେ ପ୍ରଭୁଙ୍କର ଗୌରବ କଲେ। ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଯାହା ସେହି ଅନ୍ଧର ଜୀବନକୁ ବଦଳି ଦେଇଥିଲା। ପ୍ରଭୁ ଯୀଶୁ ଆଶ୍ଚର୍ଯ୍ୟ କର୍ମ କରନ୍ତି, କିନ୍ତୁ ଚିନ୍ତା କରିଛନ୍ତି କି କେତେବେଳେ? ଚିନ୍ତା କରନ୍ତୁ, ସେହି ଅନ୍ଧ କେତେ ବ୍ୟାକୁଳ ହୋଇ ପ୍ରଭୁଙ୍କୁ ଡାକିଥିଲା। ସେହି ସମୟରେ ସେହି ଅନ୍ଧ ପାଇଁ ଲୋକମାନେ ରୋକାବଟ କରୁଥିଲେ, କିନ୍ତୁ ସେଥିରେ ସେ ସୀମିତ ରହିଲା ନାହିଁ। ଆହୁରି ଉଚ୍ଚ ସ୍ୱରରେ ଡାକିଲା, ହେ ଦାଉଦଙ୍କ ସନ୍ତାନ ଯୀଶୁ, ମୋତେ ଦୟା କର। ତାହା ହିଁ ମୁଖ୍ୟ ବିଷୟ ଅଟେ। ଗୋଟେ ବିଶ୍ୱାସ ଥିଲା। ସେ ବିଶ୍ୱାସ କରିଥିଲା ଯେ ପ୍ରଭୁ ନିଶ୍ଚୟ ମୋତେ ଦୟା କରିବେ। ମୋର ପ୍ରିୟମାନେ, ଆଜି ଆମ୍ଭମାନଙ୍କୁ ମଧ୍ୟ ପ୍ରଭୁ ଦୟା କରିବେ ଆମ୍ଭମାନଙ୍କର ଆବଶ୍ୟକତା ଅନୁଯାୟୀ। କ'ଣ ଆପଣ କିଛି ବିମାରରେ ପଡ଼ିଛନ୍ତି କି? କ'ଣ ଆପଣ କିଛି ସମସ୍ୟାରେ ଅଛନ୍ତି କି? କୌଣସି ବିପଦରେ ଅଛନ୍ତି କି? ମୋର ପ୍ରିୟମାନେ, ଆଜି ମଧ୍ୟ ପ୍ରଭୁ ବଦଳି ନାହାନ୍ତି। ଆଜି ମଧ୍ୟ ସେହି ପ୍ରଭୁ ଅଟନ୍ତି। ସେ ନିଶ୍ଚୟ ଦୟା କରିବେ, କିନ୍ତୁ ଆମ୍ଭମାନଙ୍କୁ ସେହି ଅନ୍ଧ ପରି ବ୍ୟାକୁଳ ସହିତ ଡାକିବାକୁ ହେବ, ଯେପରି ସେହି ଅନ୍ଧ ଡାକିଥିଲା। ବାର୍ଟିମେୟ ଅନ୍ଧର ବିଶ୍ୱାସ ଦ୍ୱାରା କେବଳ ଚକ୍ଷୁ ପ୍ରସନ୍ନ ହେଲା ତାହା ନୁହଁ, ମାତ୍ର ସେ ପରିତ୍ରାଣ ମଧ୍ୟ ପାଇଥିଲା। କେଡ଼େ ଆଶ୍ଚର୍ଯ୍ୟର ବିଷୟ ନୁହଁ କି? ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ସେ ସୁସ୍ଥତା ସହିତ ପରିତ୍ରାଣ ପାଇଲା। ପରିତ୍ରାଣ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ି ଆଉ କେହି ମଧ୍ୟ କରିପାରନ୍ତି ନାହିଁ। ସେଥିପାଇଁ କେବଳ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ରହିଛି। ବର୍ତ୍ତମାନ ଯଦି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା, ସେ ପରିତ୍ରାଣ ନିଶ୍ଚୟ ଦେବେ। ତେବେ ଡେରି କାହିଁକି? ଆଜି ହିଁ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ଏହା ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଅଟେ। ସେ ପ୍ରଭୁଙ୍କର ଗୌରବ ପ୍ରଶଂସା କଲା। ମୋର ପ୍ରିୟମାନେ, ପ୍ରଭୁ ଆମଠାରୁ କେବଳ ପ୍ରଶଂସାକୁ ଛାଡ଼ିଦେଲେ ଆଉ କିଛି ମଧ୍ୟ ଚାହାନ୍ତି ନାହିଁ। ତେଣୁ ଜଣେ ବିଶ୍ୱାସୀର ମୁଖ୍ୟ କାର୍ଯ୍ୟ ପ୍ରଭୁଙ୍କର ପ୍ରଶଂସା। ଆମ୍ଭମାନଙ୍କର ପ୍ରଭୁ ପ୍ରଶଂସା ପାଇବାକୁ ଯୋଗ୍ୟ ଅଟନ୍ତି, କାରଣ ସେ ସୃଷ୍ଟିର କର୍ତ୍ତା ଅଟନ୍ତି। ସେ ମନୁଷ୍ୟକୁ ମଧ୍ୟ ନିଜ ସଦୃଶ୍ୟରେ ନିର୍ମାଣ କଲେ। ସେ ସର୍ବଶକ୍ତିମାନ ଅଟନ୍ତି। ସେ ସର୍ବଜ୍ଞାନୀ ଅଟନ୍ତି। ସେ ସର୍ବବ୍ୟାପୀ ଅଟନ୍ତି। ତାଙ୍କ ଦ୍ୱାରା ଆମେ ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ପାଇଅଛୁ। ମନୁଷ୍ୟର ପ୍ରତ୍ୟେକ ଆବଶ୍ୟକତା କେବଳ ପ୍ରଭୁ ହିଁ ଯୋଗାନ୍ତି, କାରଣ ତାଙ୍କ ଇଚ୍ଛା ବିରୁ ଗଛର ଗୋଟିଏ ହେଲେ ପତ୍ର ହଲେ ନାହିଁ, ଅର୍ଥାତ୍ ତାଙ୍କ ନିୟନ୍ତ୍ରଣରେ ସାରା ଜଗତର ସୃଷ୍ଟି ଓ ଇତ୍ୟାଦି ଇତ୍ୟାଦି ରହିଛି। ତେଣୁ ପ୍ରଭୁଙ୍କର ପ୍ରଶଂସା କରିବା ଆବଶ୍ୟକ ରହିଛି। ବାର୍ଟିମେୟଙ୍କୁ ଦେଖି ଅନେକ ପ୍ରଭୁଙ୍କର ପ୍ରଶଂସା କଲେ, ଅର୍ଥାତ୍ ପ୍ରଭୁଙ୍କୁ ପାଇଁ ତାର ଜୀବନ ବଦଳିଗଲା। ଏକ ସାକ୍ଷ୍ୟମୟ ଜୀବନ ହେଲା। ତା ଦ୍ୱାରା ଅନେକ ଲୋକ ପ୍ରଭୁଙ୍କର ପ୍ରଶଂସା କଲେ। ଆଜି ଆମ୍ଭମାନଙ୍କୁ ଦେଖି ଲୋକେ କ'ଣ ଚିନ୍ତା କରନ୍ତି? ଆମେ ସମୀକ୍ଷା କରି ଦେଖିଛେ କି ଲୋକେ ଆମ୍ଭମାନଙ୍କୁ ଦେଖି ଆନନ୍ଦ କରୁଛନ୍ତି, ନା ଆମେ ଲୋକଙ୍କୁ ଦୁଃଖର କାରଣ ପାଲଟିଛୁ? ଟିକେ ଚିନ୍ତା କରିବା।
ଯଦି କାହାର ଦୁଃଖର କାରଣ ହୋଇଛୁ, ତେବେ କେବେ ମଧ୍ୟ କେହି ଆମକୁ ଦେଖି ପ୍ରଭୁଙ୍କର ପ୍ରଶଂସା କରିବେ ନାହିଁ। ତେଣୁ ଆସ, ପ୍ରଭୁଙ୍କ ନିକଟରେ ପ୍ରତ୍ୟେକ ବିଷୟ ସମାଧାନ ରହିଛି କେବଳ ପ୍ରଭୁ ଯୀଶୁଙ୍କ ଠାରେ। ଆଶା କରେ ଏହି ଭିଡ଼ିଓରୁ ଆପଣ ଉପକୃତ ହୋଇଛନ୍ତି। ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ମୁଁ ଏହି ଚ୍ୟାନେଲ ସଚ୍ଚି କାହାଣୀକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତହିଁରେ ଏହି ପ୍ରକାର ବାଇବଲର କାହାଣୀ ଅପଲୋଡ଼ କରିବା ଦ୍ୱାରା ଆପଣଙ୍କ ନିକଟକୁ ପ୍ରଥମେ ପହଞ୍ଚିବ। ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।